ଏମିତି ବହୁତ ଲୋକଙ୍କଠୁ ଶୁଣିଛି, ପୁଅମାନେ କେବେ ସତରେ ଭଲ ପାଆନ୍ତିନି, ସେମାନେ କେବଳ ଚିଟ୍ କରନ୍ତି ଆଉ ଧୋକା ଦିଅନ୍ତି ଝିଅମାନଙ୍କୁ। କିନ୍ତୁ ଏଇଟା ସତ ନୁହଁ। ସତ କଣ ମୁଁ କହୁଛି। ଯେତେବେଳେ ଗୋଟେ ପୁଅକୁ ତୁମ ସହିତ ସିଦ୍ଦତ ବାଲା ଭଲ ପାଇବା ହେଇଯିବ ନା, ସେତେବେଳେ ତୁମ ଛଡା ତାକୁ ଆଉ କେହି ଦେଖା ହିଁ ଯିବନି। ଆଉ ସେଇ ଗୋଟିଏ ଚେହେରା ତା ପାଇଁ ଅତି ନିଜର ହେଇଯିବ। ଆଉ ସିଏ ରାତିରେ ଶୋଇବା ପୂର୍ବରୁ ଏଇଟା ତ ନିହାତି କହିକି ଶୋଇବ, "ମୋଟି, ଖାଇକି ଶୋଇଛୁ ତ?" ଆଉ ସେଇ ପୁଅ ଯେବେ ବି ଯୋଉ ମେଳାକୁ ଯିବ, ଭିଡିଓ କଲ୍ କରିକି ନିହାତି ପଚାରିବ, "ତୋ ପାଇଁ ଏ ଇୟରିଙ୍ଗସ୍ ଟା ନେବି, ଭଲ ଲାଗୁଛି ତ?" ଏଣ୍ଡ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ବି ତୁମେ ଷ୍ଟାଇଲିଶ ହେଇକି ଜିନ୍ସ କିମ୍ବା ସର୍ଟସ ପିନ୍ଧିକି ଯିବ, ସେ କହିବ, "ତୁ ନା କୁର୍ତ୍ତି ସାଲୱାର କିମ୍ବା ଶାଢୀରେ ବଢିଆ ଲାଗୁ।" ଆଉ ଗୋଟେ ବିନ୍ଦି ପିନ୍ଧି ଦେଲେ, ହାଏ! କିନ୍ତୁ ସମସ୍ତଙ୍କ କଥା ତ କହିପାରିବିନି। ଜଣେ ଜଣେ ଅଛନ୍ତି, ଯିଏକି ତମକୁ ଆଉ ତମ ଇଜ୍ଜତକୁ ବହୁତ ହି ସେଫଲି ରଖିବ ଆଉ କହିବ, "ତୁ ଟେନସନ ନେନି, ମୁଁ ତୋ ସହ ସବୁବେଳେ ଅଛି।" ଆଉ ବହୁତ ଜଣ ପଚାରନ୍ତି, ସତରେ କଣ ଆଜି ବି ଏମିତି ପୁଅ ଅଛନ୍ତି? ଆରେ, ହୀରା ଯଦି ଏତେ ସହଜରେ ସମସ୍ତଙ୍କୁ ମିଳିଯିବ, ତ କଣ କେହି ହୀରାର ମୂଲ୍ୟ ବୁଝିପାରିବ?